ମୂଳ ଭାଗବତ ଓ ଜଗନ୍ନାଥ ଦାସଙ୍କ ଭାଗବତ ଦୀନକୃଷ୍ଣ ଦାସଙ୍କ ରସୋକୋଲ୍ଲ ଓ ହରିବଂଶର କିଛି ଅଂଶ ଅବଲମ୍ବନ କରି ମଥୁରା ମଙ୍ଗଳ ରଚନା କରିଛନ୍ତି ମଥୁରା ଲୀଳାର ପ୍ରାଧାନ୍ୟ ଅଧିକା ଥିବାରୁ ଏହାର ନାମ ମଥୁରା ମଙ୍ଗଳ ହୋଇଛି ପଞ୍ଚମ ଛାନ୍ଦ ଏହି ଛାନ୍ଦଟି ମଧୁପ ଚଉତିଶ ବୃତ୍ତରେ ରଚିତ ଶ୍ରୀକୃଷ୍ଣ ଓ ବଳରାମ ମଥୁରାକୁ ମଥୁରାକୁ ଗମନ ବେଳେ ଗୋପାଙ୍ଗନା ମାନେ ଓ ମାତା ଯଶୋଦାଙ୍କ ବିଳାପ एकाश गरिबि गोपी मोविन्दको कि हे अरवि त अकुह मथुरा जो तेह्र गोपी म कहाँ हातले समर्पिज तुमसह आम पिण्डु प्राण चालिज तुमे कसपुर चाहिगले भरसे रु त विषदे मारिदियो तुम बिना तिमीमत्र बचिपारु नै दुई चारि के मोहन वृन्दावनको तमे गोपा गाई चराको गलाबे तुमर फेटको पर आम चाहिँ रहि तुमे फेलापम दर्शनले आम पिण्डले प्राण आसे चन्द्रको देखि जपरि कुमुद पुलकित हे आमेपरि आनन्दित हे रवि देखि जप अरबिन्द फुटे अन्धचक्षु पा खुसी हुँ चिर दुःखी जब रत्न पा खुसी आमे तुम दर्शनले सभसी हेथाउ मोहन तुमर नबलाबण्य बारिद तनुदेखि आमे आत्महरा हु मोहन କର୍ଣ୍ଣଡେରି ତୁମର ବଂଶୀଶ୍ୱର ଶୁଣି କାମକାଣ୍ଡରେ ଆମେ ଧ୍ୱଂସ ହୋଇଥାଉ ତୁମେ ମଥୁରା ଚାଲିଗଲେ ଏହା ଶୂନ୍ୟ ହୋଇଯିବ ହେ ମୋହନ ଆମେ ବୃନ୍ଦାବନ ବାସି କ'ଣ କରିବୁ ଇନ୍ଦିର କୋପ କରି ସାତ ଦିନ ବ୍ୟାପି ବୃଷ୍ଟିପାତ କରାଇଲେ ତୁମେ ତୁମର ହାତର ଆଙ୍ଗୁଠିରେ ଗୋବର୍ଦ୍ଧନଗିରି ଟେକି ଧରିଲ ସଣ୍ଡା ସକଟା ତୃଣା ବକା ଅସୁରଗଣ ସମସ୍ତଙ୍କୁ ନିହତ କରିଥିଲ ବନରେ ଯେଉଁ ଅନଳ ଲାଗିଥିଲା ତୁମେ ତାକୁ ଭକିଥିଲ ଆମକୁ ଏପରି ବିପଦରୁ କିଏ ଉଦ୍ଧାର କରିବ ତୁମେ ଯଦି କଂସପୁର ଚାଲିଯିବ ନନ୍ଦରାଣୀ କାହାକୁ ଦୌଡ଼ିରେ ବାନ୍ଧିବେ ଓ ନନ୍ଦଙ୍କୁ ଆଣିଦେବେ କାଳିଆ ଦଳନ ତୁମେ କରିଥିଲ ତାର ମସ୍ତକରେ କିଏ ନୃତ୍ୟ କରିବ ହେ ମୋହନ ବାଟରେ ଗୋପାଳୁଣି ଗଲାବେଳେ ଘାଟରେ କିଏ ଜଗି ବସିଥିବ ଗୋପୀମାନେ କାହାକୁ ତାଳ ଖାଇବାକୁ ଦେଇ ନୃତ୍ୟ କରିବାକୁ କହିବେ ଲବଣୀ ଚୋରି କରି ଖାଇଲେ ନନ୍ଦରାଣୀ କାହାକୁ ଛାଟରେ ପିଟିବେ ଆମର ବସ୍ତ୍ରକୁ କିଏ ହରିକରି ନେବ ଯମୁନା କୂଳରେ ସ୍ନାନ କଲାବେଳେ ନେଇକି ବସ୍ତ୍ର କଦମ୍ବ ବୃକ୍ଷରେ କିଏ ବାନ୍ଧିବ ଚତୁରତାର ସହ ଆମର ମନକୁ କିଏ ମୋହିବ ହେ ମୋହନ ନିଶାକାଳେ କିଏ ବଂଶିବ ଯାଇ ଗୋପୀମାନଙ୍କୁ ମନକୁ ନେଇଯିବ କାହା ସଙ୍ଗେ ରାସମଣ୍ଡଳରେ ଆମ୍ଭେ ହ୍ରାସ କରିବୁ ହେ ମୋହନ କାହା ଅଙ୍ଗରେ ଆମେ ଚନ୍ଦନ ଲେପିବୁ କାହାକୁ ବସନ ପିନ୍ଧାଇ ଦେବୁ ବନରୁ ଫୁଲ ଆଣି ମାଳଗୁନ୍ଥି କାହା କଣ୍ଠରେ ଆମେ ସଜାଇବୁ ମୋହନ କାହା ଚୂଳରେ ଆମେ କିଆ ଫୁଲ ଖଞ୍ଜି ଦେବୁ କାହା ସାମ୍ନାରେ ଆମେ ଲାଜରେ ମହିତଳକୁ ଅନାଇ ଠିଆ ହେବୁ ହେ ମୋହନ କାହା ନାମ ଧରି ଗୀତ ଗାଇବୁ କାହା ସହ ଖେଳ ଖେଳିବୁ ଦ୍ୱାର ବନ୍ଧ ଧରି ଠିଆ ହୋଇ କାହାର ବାଟକୁ ଚାହିଁ ରହିଥିବୁ ହେ ମୋହନ କିଏ ନେତ୍ରରେ ଆମକୁ ଠାରି ବାଟ କଢ଼ାଇ ନେବ ହେ ମୋହନ କିଏ ରାଧାଙ୍କଠାରୁ ଭୂତ ଛଡ଼ାଇବ କିଏ ଆମର ଦୁଃଖ ହରଣ କରିବ କିଏ ବୃନ୍ଦାବତୀଙ୍କ ସହ ବିହରିବ ବୃନ୍ଦାବନରେ ଆମେ ଆଉ କାହାକୁ ଖୋଜିବୁ ମୋହନ ତୁମ ବିନା ଏ କଦବ ବୃକ୍ଷ ମଧ୍ୟ ନାଶଯିବ ଯମବହେଣି ଯମୁନା ମଧ୍ୟ ତୁମକୁ ଝୁରି ଝୁରି ଶୁଖିଯିବ ହେ ମୋହନ ଖଗ ମୃଗ ଉଦ୍ଭିଦ ମାନେ ତୁମ ବିନା ପ୍ରାଣ ହାରିବେ ତୁମ ବିନା ଗୋପଭୁବନ ଅସୁନ୍ଦର ଦିଶିବ କାନ୍ତ ବିନା ଆରି ଯେପରି ତୁମ ବିନା ଆମେ ସେପରି ହେ ମୋହନ ଦିନକୁ ଦିନ ଆମର ଚିନ୍ତା ବଢ଼ିବ ହେ ମୋହନ ଆମର ଯେଉଁ ଗଭୀର ପ୍ରୀତି ତୁମ ସହ ଅଛି ତାହା ବାଡ଼ କଂସ ଆମଠାରୁ ଛଡ଼ାଇ ନେଲା କାହା ସହ ଆମେ ଫଗୁ ଖେଳିବୁ କାହା ପାଇଁ ପଲଙ୍କ ସଜାଡ଼ିବୁ କିଏ ଆମ ଗୃହକୁ ଆସିବ ବୋଲି କାହା ମୁଖରେ ତାମ୍ବୁଳ ଦେବୁ କାହା ନୟନରେ କଜଳ ଦେବୁ କାହାକୁ ଆମେ ଆଉ ସଜାଇ ଦେବୁ ହେ ମୋହନ ଯମୁନା କୂଳରେ ବାଳକମାନଙ୍କ ସହ ଆଉ କିଏ ଖେଳିବ କାହାକୁ ଦେଖିବା ପାଇଁ ଆମେ ଏକାଠି ହୋଇଯିବୁ ତୁମେ କାହିଁକି କିଛି କହୁନାହ ହରି ଅକ୍ର କ'ଣ ବଳରେ ହରି ନେବେ ତୁମକୁ ଆଜି ଆମେ ତାର ଯାନ ଭାଙ୍ଗିଦେବୁ ଆମର ଜୀବନକୁ ପାଇବୁ ଏକଥା ତିନିପୁରକୁ ରହିଯାଉ ଏକଥା ଶୁଣି ଗୋକୁଳ ବନ୍ଧୁ କହିଛନ୍ତି ଦୁଃଖ କର ନାହିଁ ବ୍ରଜବନ୍ଧୁ ଆମେ ଆମ ଦୁଃଖ କର ନାହିଁ ବ୍ରଜବନ୍ଧୁମାନେ ଆମେ କିଛି ଦିନ ରହି ଧନୁଯାତ୍ରା ଦେଖି ପୁନଶ୍ଚ ଗୋପପୁରକୁ ଫେରିଆସିବୁ ସର୍ବ ଆପଦରୁ ହରି ରକ୍ଷା କରିବେ ସ୍ୱୟଂ ବିଷ୍ଣୁ ରକ୍ଷା କରିବେ ନନ୍ଦରାଣୀ କୃଷ୍ଣଙ୍କୁ କୋଳରେ ଧରି ରୁଦନ କରୁଛନ୍ତି ଭକ୍ତଦାସ ମଧ୍ୟ ଏସବୁ ଦେଖି କାନ୍ଦିଛନ୍ତି ଓ ସକଳ ଜନ ଗୋପପୁରର କାନ୍ଦି ଉଠିଛନ୍ତି ଏ ମୋହନ ଏହିଭଳି ଭାବେ ଶ୍ରୀକୃଷ୍ଣ ଗୋପପୁର ଛାଡ଼ି ମଥୁରାପୁରକୁ ଯାତ୍ରା କରୁଥିବା କଥା ଲେଖକ ପ୍ରଥମ ଛାନ୍ଦରେ ଉପସ୍ଥାପିତ କରିଛନ୍ତି